ଯେ ତାଙ୍କର ବଡ଼ ଗୁମାସ୍ତାର ଫଟୋ ବାହାରି ଯାଇଛି ଆପଣମାନେ ଦେଖିଛନ୍ତି ନା ନାହିଁ ଦେଖିଛନ୍ତି ନା ନାହିଁ ଦେଖିଛନ୍ତି ନା ନାହିଁ ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଖକୁ ଆଜି ଭାଇରାଲ କରେଇ ଦିଅ ଭାଇରାଲ କରେଇ ଦିଅ ଭାଇରାଲ କରେଇ ଦିଅ ବନ୍ଧୁଗଣ ଏମାନେ ଭୁଲି ଯାଉଛନ୍ତି ଇଏ ଛେଣ୍ଡି ପଦା ମାଟିରେ କୋଶଳା ଅଛି ଅନୁଗୁଳ ମାଟିରେ ରନ୍ତିଲାଇ ଅଛି ଅନୁଗୁଳର ମହାପୁରୁଷ ରାଜା ସୋମନାଥ ସିଂହ ଅଛନ୍ତି ପବିତ୍ର ମୋହନ ପ୍ରଧାନ ଅଛନ୍ତି ବିଚ୍ଛନ୍ଦ ଚରଣ ପ୍ରଧାନ ଅଛନ୍ତି ଯୋଉ ମାଟି ରାଜା ରାଜୁଡ଼ା ବ୍ରିଟିଶ ମାନଙ୍କର ନାଲି ଆଖି ତୋପ ବନ୍ଧୁକକୁ ଡରି ନଥିଲା ଏଇ ବଚସ୍କର ମାନଙ୍କର କଥାରେ ଡରିଯିବ ଭାଇ ଭଉଣୀ ମାନେ ଲଢ଼ାଇ ହବ ଏ ସଂଗ୍ରାମୀ ଅଞ୍ଚଳ ଘନଘୋର ଲଢ଼ାଇ ହବ ବନ୍ଧୁଗଣ ଇଏ ତାର ରାଗ କଣ ପାଇଁ ମୋ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି କଣ ପାଇଁ ମୋର ତିନି ପୁରୁଷକୁ ଉଝାଳୁଛନ୍ତି କଣ ପାଇଁ ଏ ପାଇଁ ଯେ ତାଙ୍କର ବଡ଼ ଗୁମାସ୍ତାର ଫଟୋ ବାହାରି ଯାଇଛି ଆପଣମାନେ ଦେଖିଛନ୍ତି ନା ନାହିଁ ଦେଖିଛନ୍ତି ନା ନାହିଁ ଦେଖିଛନ୍ତି ନା ନାହିଁ ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଖକୁ ଆଜି ଭାଇରାଲ କରେଇ ଦିଅ ଭାଇରାଲ କରେଇ ଦିଅ ଭାଇରାଲ କରେଇ ଦିଅ।